ଆଗକୁ ଦେଖନ୍ତୁ କ'ଣ ହେଲା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଭାବୁଥିବେ ନା ମୁଁ ଏତେ ପନିପରିବା କ'ଣ ପାଇଁ କାଟୁଛି, କାହିଁକି ନା ଆଜି ହେଲା ଫାର୍ଷ୍ଟ ଟାଇମ୍ ମୋ ଶାଶୁଙ୍କର ଶ୍ରାଦ୍ଧ। ସେଥିପାଇଁ ଆମ ନାନୀ ଏପଟେ କ୍ଷୀରି ବସେଇଛନ୍ତି, ଆଉ ଗୋଟେ ନାନୀ ଏପଟେ ଜାଇ ପକାଇ ଦେଉଛନ୍ତି ଡାଲମା ପାଇଁ। ତାପରେ ମୁଁ ତ ବସି ପନିପରିବା କାଟୁଛି। ମୋ ପନିପରିବା କାଟିବା ସରିଗଲା, ପାଣି ବି ଫୁଟିଗଲାଣି। ମୁଁ ତାପରେ ତେଜପତ୍ର ପକାଇଦେଲି, ତାପରେ ମୋ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆଉ କିଛି ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଏବେ ଆମେ ପନିପରିବାକୁ ପକାଇଦେବା। ଦେଖନ୍ତୁ ପନିପରିବା ମୁଁ ପକଉ ପକଉ ଇଟାଟା ପୁରା ଖସି ପଡ଼ିଲା, କାହିଁକିନା ଆମର ଗୋଟେ ଚୁଲି ସେଥିରେ କ୍ଷୀରି ବସିଛି। ଲେଟ୍ ବି ହେଇଗଲାଣି, ଖାଇବାକୁ ସମସ୍ତେ ଆସିବେ, ସେଥିପାଇଁ ଆମେ ଇଟା ଦେଇକି ଆଉ ଗୋଟେ ଚୁଲି କରିଦେଇଛୁ। ତାପରେ ମୁଁ ସବୁ ପନିପରିବାକୁ ପକାଇଦେଲି, ତାପରେ ମୁଁ ତାକୁ ଘୋଡ଼ଣି ଘୋଡ଼େଇଦେଲି। ଦେଖନ୍ତୁ କ୍ଷୀରି ଏବେ ଆମ ନାନୀ ଭଲସେ ଘାଣ୍ଟି ଦେଉଛନ୍ତି। ରେଡ଼ି ହେଇଗଲା ଆମର କ୍ଷୀରି। ତାପରେ ନାନୀ ଏବେ ତଳକୁ ଓହ୍ଲେଇ ଦେଲେ, ତାପରେ ଦୁଇ ନାନୀ ଯାକ ଟେକି ଟେକି ନେଇକି ଘରେ ଥୋଇଦେଲେ। ତାପରେ ଆମ ଚୁଲିଟା ଭାଙ୍ଗି ଯାଇଥିଲା ନା, ତାପରେ ନାନୀ ଆସିକି ତାକୁ ଭଲସେ ଉଖୁରେଇ ଚୁଲିକି ଜାଳିଦେଲେ। ଦେଖନ୍ତୁ ଚୁଲି ଏବେ ଭଲସେ ଜଳିଲା। ତାପରେ ଆମର ପନିପରିବା ଯେଉଁ ପକାଇଥିଲୁ ଡାଲମା ବସାଇଥିଲୁ ସେ ଏବେ ସିଝିଗଲା। ତାପରେ ମୁଁ ଓହ୍ଲେଇ ଦେଇକି ତାପରେ ଆମେ ତାକୁ ମସଲା କଷେଇଦେଲୁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ମସଲା କଷା। ମସଲା ଭଲସେ ଆମର କଷି ଯାଇଛି। ତାଙ୍କୁ ଡାକିଲୁ, ସିଏ ଆସିକି ମସଲାକୁ ଭଲସେ ଡାଲମାରେ ପକାଇଦେଲେ। ତା ଡାଲମାଟାକୁ ନେଇକି ଚୁଲିରେ ବସାଇଦେଲେ, କାହିଁକିନା ଆଉ କିଛି ଗରମ ହେବାର ଥିଲା। ଚୁଲିରେ ବସାଇ ସାରିଲା ପରେ ଆଉ ଟିକେ ଆମେ ପକାଇଦେଲୁ ଜିରା ଲଙ୍କା ଗୁଣ୍ଡ। ତାପରେ ରେଡ଼ି ହେଇଗଲା ଆମର ଡାଲମା। ତାପରେ ଆମ ନାନୀ ଭାତ ବସାଇକି, ଭାତ ଆମର ହେଇଗଲା। ଆର ଚୁଲିରେ ଆମର ଭାତ ବସିଥିଲା। ଦେଖନ୍ତୁ ଭାତ, କ୍ଷୀରି ଆଉ ଡାଲମା, ଖଟା। ଖାଇବାକୁ ଏବେ ସମସ୍ତେ ପଳେଇ ଆସିଲେ। ତାପରେ ଆମ ଭାଇ ହେବାକୁ ଖାଇବାକୁ ଦେଇଦେଲା ଆମ ନାନୀ। ମୋ ଭିଡ଼ିଓ ଯେବେ ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଯେବେ ମୋ ଭିଡ଼ିଓ ଭଲ ଲାଗୁଥିବ ସାଙ୍ଗମାନେ ସେୟାର କରିବେ। ରହୁଛି, ନମସ୍କାର ସାଙ୍ଗମାନେ।